ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ। ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସେ ବିଶେଷ ପାଠ୍ୟ ଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଫରାସୀ ବିପ୍ଳବର ପରବର୍ତ୍ତୀ ପର୍ଯ୍ୟାୟ ସମ୍ପର୍କରେ। ୟୁରୋପୀୟ ଶାସନ ବ୍ୟବସ୍ଥାରେ ସଂସ୍କାର ପ୍ରକ୍ରିୟାକୁ ପୁନର୍ଜୀବିତ କରିବା ପାଇଁ ଫରାସୀ ବିପ୍ଳବ ପରେ ପରେ ଯେଉଁ ପରିବର୍ତ୍ତନ ସଂଗଠିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1: ଫରାସୀ ବିପ୍ଳବର ପ୍ରଥମ 10 ବର୍ଷରେ ଫରାସୀବାସୀ କେଉଁ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ? ଉତ୍ତର: ଘୋର ଅରାଜକତାର। ପ୍ରଶ୍ନ 2: ଫରାସୀ ବିପ୍ଳବର ପରବର୍ତ୍ତୀ 10 ବର୍ଷରେ ଫ୍ରାନ୍ସ ସରକାରଙ୍କର କେତୋଟି ବିଭାଗରେ ଗୃହଯୁଦ୍ଧ ଦେଖାଦେଇଥିଲା? ଉତ୍ତର: 45ଟି ବିଭାଗରେ। ପ୍ରଶ୍ନ 3: କେଉଁ ସମୟ ବେଳକୁ ଫ୍ରାନ୍ସରେ ଆଇନ ବ୍ୟବସ୍ଥା ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଗୁରୁତ୍ୱ ହରାଇଥିଲା? ଉତ୍ତର: ଫରାସୀ ବିପ୍ଳବର ସମାପ୍ତିର ପ୍ରଥମ 10 ବର୍ଷ ମଧ୍ୟରେ। ପ୍ରଶ୍ନ 4: ଫରାସୀ ବିପ୍ଳବର ସମାପ୍ତି ପରେ ଫ୍ରାନ୍ସର ବିପର୍ଯ୍ୟସ୍ତ ସାମାଜିକ ସ୍ଥିତି ଓ ରାଜନୈତିକ ଅବସ୍ଥାକୁ ସୁଧାରିବା ପାଇଁ ନେପୋଲିୟନ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର: ଏକଛତ୍ରବାଦ ଶାସନ ମାଧ୍ୟମରେ ଏକ ସ୍ଥିର ତଥା ସୁବ୍ୟବସ୍ଥିତ ସରକାର ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରିଥିଲେ। ପ୍ରଶ୍ନ 5: ଫ୍ରାନ୍ସରେ ସ୍ଥିର ସରକାର ପ୍ରତିଷ୍ଠା କରିବା ପାଇଁ ନେପୋଲିୟନ ବୋନାପାର୍ଟ କେଉଁମାନଙ୍କୁ ନୂତନ ରୂପେ ନିଯୁକ୍ତି ଦେଇଥିଲେ? ଉତ୍ତର: କମ୍ବାସର୍ସ ଓ ଲେବ୍ରୁନ୍ ମାନଙ୍କୁ। ପ୍ରଶ୍ନ 6: ଫରାସୀ ବିପ୍ଳବ ପରେ ଫ୍ରାନ୍ସରେ ଶୃଙ୍ଖଳିତ ଶାସନ ପାଇଁ କେଉଁମାନଙ୍କୁ ନେପୋଲିୟନ ଶାସନରୁ ବହିଷ୍କାର କରିଥିଲେ? ଉତ୍ତର: ଆବି ସାୟସ୍ ଓ ଡୋକୋସମାନଙ୍କୁ। ପ୍ରଶ୍ନ 7: ଆବି ସାୟସ୍ଙ୍କ ପୁରା ନାମ କ'ଣ? ଉତ୍ତର: ଇମାନୁଆଲ ଜୋସେଫ ସାୟସ୍, ଯିଏକି ଜଣେ ଫରାସୀ ରୋମୀୟ କ୍ୟାଥଲିକ ମହନ୍ତ, ପୁରୋହିତ ଓ ରାଜନୈତିକ ଲେଖାକାର ଥିଲେ। ପ୍ରଶ୍ନ 8: ଆବି କହିଲେ କ'ଣ ବୁଝ? ଉତ୍ତର: ଫରାସୀ ମହନ୍ତ ବା ମଠାଧ୍ୟକ୍ଷ। ପ୍ରଶ୍ନ 9: କମ୍ବାସର୍ସଙ୍କ ପୁରା ନାମ କ'ଣ? ଉତ୍ତର: ଜିନ୍ ଜେକସ୍ ରେଜିସ୍ ଡି, ଯିଏକି ଏକାଧାରରେ ଜଣେ ଫରାସୀ ସମ୍ଭ୍ରାନ୍ତ ବ୍ୟକ୍ତି, ଆଇନଜୀବୀ ଏବଂ ରାଜନୀତିଜ୍ଞ ଥିଲେ। ପ୍ରଶ୍ନ 10: ଲେବ୍ରୁନ୍ କିଏ? ଉତ୍ତର: ଲେବ୍ରୁନ୍ ଜନୈକ ଫରାସୀ ଚିତ୍ର ନିର୍ଦ୍ଦେଶକ ଥିଲେ। ପ୍ରଶ୍ନ 11: Thus, within the space of 10.5 year from the assembling of the Estate General in Versailles, parliamentary and popular government in France fell beneath the sword. The predictions of Marat and Robespierre came to be true. A military dictator had appeared on the scene. ଏକଥା କିଏ କହିଥିଲେ? ଉତ୍ତର ହେୟସ୍। ପ୍ରଶ୍ନ 12, ଫରାସୀ ବିପ୍ଳବ ପରେ କେଉଁମାନେ ଭବିଷ୍ୟବାଣୀ କରିଥିଲେ ଯେ ଫ୍ରାନ୍ସ ପୁନର୍ବାର ସାମରିକ ଏକଛତ୍ର ଶାସନର ଅଧୀନସ୍ଥ ହେବ? ଉତ୍ତର ମାରାଟ ଏବଂ ରବେସ୍ପିୟର। ପ୍ରଶ୍ନ 13, ଫ୍ରାନ୍ସର ରାଷ୍ଟ୍ର ପ୍ରତିନିଧି ସମ୍ବିଧାନ କେଉଁ ନାମରେ ଖ୍ୟାତ? ଉତ୍ତର ଅଷ୍ଟମ ବର୍ଷର ସମ୍ବିଧାନ ନାମରେ ଖ୍ୟାତ। ପ୍ରଶ୍ନ 14, ଫ୍ରାନ୍ସର ରାଷ୍ଟ୍ର ପ୍ରତିନିଧି ସମ୍ବିଧାନର ନାମକରଣ କାହିଁକି ଅଷ୍ଟମ ବର୍ଷର ସମ୍ବିଧାନ ନାମରେ ନାମକରଣ କରାଯାଇଛି? ଉତ୍ତର କାରଣ ଏହା ନିର୍ଦ୍ଦେଶିକା ଗଠନ କରିବାର ଅଷ୍ଟମ ବର୍ଷରେ ପ୍ରସ୍ତୁତ କରାଯାଇଥିଲା। ପ୍ରଶ୍ନ 15, କେଉଁ ଖ୍ରୀଷ୍ଟାବ୍ଦରେ ରାଷ୍ଟ୍ର ପ୍ରତିନିଧି ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା? ଉତ୍ତର 1799 ମସିହାରେ। ପ୍ରଶ୍ନ 16, ଫ୍ରାନ୍ସରେ ନିର୍ଦ୍ଦେଶିକାର ପତନ କେବେ ହୋଇଥିଲା? ଉତ୍ତର 1799 ମସିହାରେ। ପ୍ରଶ୍ନ 17, ରାଷ୍ଟ୍ର ପ୍ରତିନିଧି ସମ୍ବିଧାନ ଫ୍ରାନ୍ସର ବିଦ୍ରୋହ ଅବଧି ମଧ୍ୟରେ କେତେତମ ସମ୍ବିଧାନ ଥିଲା? ଉତ୍ତର ଚତୁର୍ଥତମ ସମ୍ବିଧାନ ଥିଲା। ପ୍ରଶ୍ନ 18, ନେପୋଲିଅନ ବୋନାପାର୍ଟ କେଉଁ କ୍ଷମତାରେ ରୁଚି ରଖୁଥିଲେ? ଉତ୍ତର କେନ୍ଦ୍ରୀୟ କ୍ଷମତାରେ। ପ୍ରଶ୍ନ 19, ରାଷ୍ଟ୍ର ପ୍ରତିନିଧି ସମ୍ବିଧାନ ଅନୁଯାୟୀ ଫ୍ରାନ୍ସରେ ଶାସନଗତ କ୍ଷମତା କେଉଁମାନଙ୍କ ହାତରେ ନ୍ୟସ୍ତ କରାଗଲା? ଉତ୍ତର 3 ଜଣ ଦଣ୍ଡାଧିକାରୀଙ୍କ ହାତରେ। ପ୍ରଶ୍ନ 20, ରାଷ୍ଟ୍ର ପ୍ରତିନିଧି ସମ୍ବିଧାନ ଅନୁଯାୟୀ ଦଣ୍ଡାଧିକାରୀମାନେ କେତେ ବର୍ଷ ପାଇଁ ନିର୍ବାଚିତ ହେଉଥିଲେ? ଉତ୍ତର 10 ବର୍ଷ ପାଇଁ। ଆଜି ପାଇଁ ଏତିକି, ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।